ସ୍ଥାନ କାଳ ମାନିଲେନି ମନ୍ତ୍ରୀ ରାଜା ସ୍ୱାଇଁ। ଛାତ୍ର ଛାତ୍ରୀଙ୍କ ଆଗରେ ବି ରାଜନୀତି କଥା। ପିଲାଙ୍କୁ ସଦ୍ବୁଦ୍ଧି ଦେବା ବଦଳରେ କହିଲେ ଇଭିଏମ୍ ଇଡି କଥା। ବିରୋଧୀଙ୍କୁ ନିଶାନା କରି କହିଲେ ସତ କହିଲେ କବାଟ ଠକ୍ ଠକ୍ କରିବ ଇଡି। ଇଭିଏମ୍ ମେସିନ୍ରେ ଭୋଟ୍ ଦେଲେ ଚାଲିଯାଉଛି କୁଆଡ଼େ? ଏକ ସାମୂହିକ କାର୍ଯ୍ୟକ୍ରମରେ ରାଜନୈତିକ କଥା କାହିଁକି କହିଲେ ମନ୍ତ୍ରୀ? ଏବେଠୁ ରାଜା ସ୍ୱାଇଁଙ୍କୁ ଘାରିଲାଣି କି ଇଡି ଭୟ? ଯେଉଁଠି ଯା ପାରୁଛନ୍ତି କହିଦେଉଛନ୍ତି। ପୁରୀ ଜିଲ୍ଲା ଗୋ ବ୍ଲକ ସତ୍ୟନାରାୟଣ ପୀଠରେ ଆୟୋଜିତ ହୋଇଥିଲା ସୁବର୍ଣ୍ଣ ଜୟନ୍ତୀ ସମାରୋହ। ମଞ୍ଚ ଉପରେ ଅତିଥିବୃନ୍ଦ ବସିଥିଲେ ଆଉ ମଞ୍ଚ ତଳେ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଭାଷଣ ଶୁଣିବେ, କିନ୍ତୁ ଜଣେ ବରିଷ୍ଠ ତଥା ଅଭିଜ୍ଞ ବ୍ୟକ୍ତିଙ୍କ ଭାଷଣରୁ ବାହାରିଥିଲା ରାଜନୈତିକ ଭାଷା, ଯାହା ସ୍କୁଲ ଛାତ୍ରଛାତ୍ରୀଙ୍କ ସାମ୍ନାରେ କହିବା ଆଦୌ ଉଚିତ ନୁହେଁ। ସ୍କୁଲର ଗୌରବ ଓ ଛାତ୍ରଛାତ୍ରୀଙ୍କ ସଫଳତା ବାବଦରେ କହିବା ବଦଳରେ ମଞ୍ଚ ଉପରେ ବିରୋଧୀଙ୍କୁ ନିଶାନା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାତ୍ର କିଛି ସମୟ ପାଇଁ ମନ୍ତ୍ରୀ ଭୁଲି ଯାଇଥିଲେ ଏହା କୌଣସି ରାଜନୈତିକ ସଭା ମଞ୍ଚ ନୁହେଁ, ବରଂ ଏ ହେଉଛି ଗୋଟିଏ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଦଳମତ ନିର୍ବିଶେଷରେ ଏକ ସାମୂହିକ କାର୍ଯ୍ୟକ୍ରମରେ ରାଜନୈତିକ ଉଦ୍ଦେଶ୍ୟରେ ମନ୍ତ୍ରୀ କହିଥିଲେ ସତ କହିଲେ କବାଟ ଠକ୍ ଠକ୍ କରିବ ଇଡି ଏବଂ ଇଭିଏମ୍ ମେସିନ୍ରେ ଭୋଟ୍ ଦେଲେ ଅନ୍ୟ କୁଆଡ଼େ ଚାଲିଯାଉଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସାମ୍ନାରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ। ମନ୍ତ୍ରୀଙ୍କ ଏଭଳି କଥା ଶୁଣି ହୁଏତ କିଛି ଲୋକ ବିରକ୍ତି ଭାବ ପ୍ରକାଶ କରିଥିଲେ ବି କିନ୍ତୁ ମୁହଁ ଖୋଲି ନଥିଲେ। ଦୀର୍ଘ ବର୍ଷ ରାଜନୀତି ଜୀବନରେ ଅନେକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ ମନ୍ତ୍ରୀ, କିନ୍ତୁ ଜାଣିପାରିଲେନି କେମିତି କେଉଁ ସ୍ଥାନରେ କ'ଣ କହିବା ଉଚିତ। ଏନେଇ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ପ୍ରଶ୍ନ ପଚାରିବାରୁ ହାତ ଦେଖାଇ ଚାଲିଯାଇଥିଲେ, କିନ୍ତୁ ପ୍ରତିକ୍ରିୟା ଦେଇନଥିଲେ। ଡିମାଣ୍ଡ ରଖିଛନ୍ତି ତାଙ୍କର ସେକ୍ରେଟେରୀ, ତାକୁ ସରକାରୀ ସ୍ତରରେ ପୂରଣ କରିବା ପାଇଁ ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ। ଆସନ ଛଡ଼ିବା ପରେ ଇଭିଏମ୍ ନାଁ ଧରିଲେ ଆସନ ଛଡ଼ିବା ପରେ ଇଭିଏମ୍ ନାଁ ଧରିଲେ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।